କୃଷ୍ଣର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜି ସନ୍ଧ୍ୟାବେଳେ ଇଚ୍ଛା ହେଲା ଚିକେନ୍ ପକୋଡ଼ା ଖାଇବା ପାଇଁ। ପକୋଡ଼ା ପାଇଁ ପ୍ରସ୍ତୁତ କରିବା ଚାଲନ୍ତୁ। ହଳଦୀ ଲୁଣ କର୍ଣ୍ଣଫ୍ଲାୱାର ପକାଇ ଦେଇଛି, ଏବେ ପକାଇବା ଚିକେନ୍। ଏବେ ପକାଇଲେ ଚିକେନ୍, ଏବେ ଅଦା ରସୁଣ ପେଷ୍ଟ ପକାଇଦେବା 2 ଚାମଚ, କସ୍ତୁରୀ ମେଥି, ସୋୟା ସସ୍ 2 ଚାମଚ ନେବେ, ଅଧ କେଜି ଚିକେନକୁ। ଏବେ 2 ଚାମଚ ଦହି ଦେବା, ଗୋଟେ ମେନ୍ ଅଣ୍ଡା ଫଟାଇଦେବା, ଆକୁ ଭଲ ଭାବରେ ଗୋଳେଇ ଦେବା। ଆକୁ ମ୍ୟାରିନେଟ୍ କରିବା ପାଇଁ 15 ମିନିଟ୍ ରଖିବାକୁ, ଆମ ପାଖରେ ସମୟ ନାହିଁ, ଭାରି ଇଚ୍ଛା ହେଲାଣି ଚିକେନ୍ ଖାଇବାକୁ। ଆକୁ ଆଉ ରଖି ହେବନି, ଆମେ ସାଙ୍ଗେ ସାଙ୍ଗେ ଛାଣିଦେବା। ପ୍ରସ୍ତୁତ ହେଇଗଲା ଚିକେନ୍, ପ୍ରସ୍ତୁତ ରେଡ଼ି। ଏବେ ଚାଲ କଢ଼େଇରେ ତାକୁ ପକାଟା ପଟାପଟ ପକାଇଦେବା, ଗ୍ୟାସ୍ ଲଗାଇ। ଇଏ ରେଡ଼ି ହେଇଗଲା ଚିକେନ୍ ପକୋଡ଼ା ପାଇଁ। ଏବେ ଚାଲ ଲଗାଇବା ଗ୍ୟାସ୍, ବସାଇବା କଢ଼େଇ। ବର୍ତ୍ତମାନ ଦେବା ତେଲ, ଆଉ ଚିକେନ୍ ପକୋଡ଼ା ହେବା ପାଇଁ ସମୟ ଲାଗେ, ତେଲଟା ବି ଜଲ୍ଦି ତାତି ପାରୁନି, ଜଲ୍ଦି ଜଲ୍ଦି ତାତେ। ଆମେ ଚିକେନ୍ ପକୋଡ଼ାଟା ଆଜି ଖାଇବୁ। ଚିକେନ୍ ହେବା ପୂର୍ବରୁ ମନ ହେଇଗଲାଣି ବ୍ୟସ୍ତ, ପାମ୍ପଡ଼ 2ଟା ଛାଣି ଦେଇ ଖାଇବା, ଚିକେନ୍ ହଉଥାଉଛି। ସ୍ପେଶିଆଲ ଚିକେନ୍, ସ୍ପେଶିଆଲ ଚିକେନ୍, ସ୍ପେଶିଆଲ ଚିକେନ୍ ଭିତରେ ପାମ୍ପଡ଼। ବ୍ୟସ୍ତ ମାସ ଉପରେ ଖାଇବା ଚିକେନ୍। ଏବେ ହେଇଗଲା ତେଲ ଗରମ, ପକାଇଦେବା ଚିକେନ୍କୁ। ଏବେ ଚିକେନ୍କୁ ଦେବା ପଡ଼ିଲାଇ, ଏବେ ହେଇ ଆସିଲାଣି ଚିକେନ୍ ପକୋଡ଼ା।
ଏବେ ଚାଲ ପଟାପଟ ଖାଇବା ଚିକେନ୍ ପକୋଡ଼ା। ସନ୍ଧ୍ୟାବେଳ ପାଇଁ ଚଟାପଟ ଚିକେନ୍ ପକୋଡ଼ା ସିଝା ଅଣ୍ଡା।